ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ତମାଖୁ ବର୍ଜନ ଦିବସ। ଜୀବନକୁ ପସନ୍ଦ କରନ୍ତୁ, ତମାଖୁକୁ ନୁହଁ, ପାତ ଉପରେ ପକାନ୍ତୁ ଗୁରୁତ୍ୱାରୋପ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ତମାଖୁ ବର୍ଜନ ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ସିଡିଏମ୍ଓ ଡାକ୍ତର ରଞ୍ଜନ କୁମାର ପାଢ଼ୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ ଗୃହରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତମାଖୁ ବର୍ଜନ ଦିବସକୁ ସାରା ବିଶ୍ୱରେ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ସହ ଶେଷରେ ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତମାଖୁ ବର୍ଜନ ସକାଶେ ଏକ ଶପଥପାଠ କରାଇଥିଲେ। ଆମେ ନିଜେ ତମାଖୁ ଧୂମପାନ କରିବା ନାହିଁ କି ତମାଖୁ ସେବନ କରିବା ନାହିଁ ବା ତମାଖୁ ଜାତୀୟ ଦ୍ରବ୍ୟ ମଧ୍ୟ ସେବନ କରିବା ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେ ସେବନ କରିବା ପାଇଁ ଆମେ ମାନେ ନିରୋଧ କରିବା ଏବଂ ସବୁ ସଚେତନତା ଆମେ ସୃଷ୍ଟି କରିବା। ଯଦି ସମସ୍ତେ ସଚେତନ ହେବେ ତାହେଲେ ନିଶ୍ଚିତ ତମାଖୁ ନିରୋଧ ଯେଉଁ ଦିବସ ରହିଛି ଏହାର ତାତ୍ପର୍ଯ୍ୟତା ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ। ବୈଠକ ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ କୁମାର ପାଢ଼ୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଆବଶ୍ୟକତା ଉପରେ ବକ୍ଷ ଓ ଯକ୍ଷ୍ମା ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା ପୁଙ୍ଖାନୁପୁଙ୍ଖ ଭାବେ ବିଷୟବସ୍ତୁ ଓ ଚଳିତ ବର୍ଷର ସ୍ଲୋଗାନ ତମାଖୁ ଫୁସ୍ଫୁସ୍ର ସ୍ୱଚ୍ଛତା ଉପରେ ବିଶେଷ ଆଲୋକପାତ କରିଥିଲେ। ବିଶ୍ୱରେ ପ୍ରତିବର୍ଷ ତମାଖୁ ସେବନଜନିତ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 60 ମିଲିୟନ୍ ଲୋକ ଅକାଳ ମୃତ୍ୟୁମୁଖରେ ପଡୁଥିବାରୁ ଏହା ସମାଜ ପାଇଁ ଏକ ମାରାତ୍ମକ ବ୍ୟାଧି ଭାବେ ପରିଗଣିତ ହୋଇଥିବା ଦୃଷ୍ଟିରୁ ଆଜି ଦିବସ ପାଳନର ଗୁରୁତ୍ୱ ଅଧିକ ରହିଥିବା ପ୍ରକାଶ କରାଯାଇଥିଲା। ଏହା କେବଳ ସମାଜରେ ସ୍ୱାସ୍ଥ୍ୟ ସମସ୍ୟା ହିଁ ସୃଷ୍ଟି କରେ ନାହିଁ, ତମାଖୁ ବିପଣନ ଦ୍ୱାରା କିଛି କତିପୟ ଲୋକଙ୍କ ପାଖକୁ ଲାଭାଂଶ ଯାଉଥିବା ବେଳେ ଦେଶର ପ୍ରଭୁତ ରାଜସ୍ୱ ହାନି ଘଟୁଛି। ତେଣୁ ସମସ୍ତଙ୍କୁ ଜୀବନକୁ ପସନ୍ଦ କରନ୍ତୁ, ତମାଖୁକୁ ନୁହଁ, ଏହି ମର୍ମରେ ବୈଠକରେ ଅନ୍ୟାନ୍ୟ ବିଶେଷଜ୍ଞମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 1986ରୁ କରାଯାଇ ଆସୁଥିବା ଏହି କାର୍ଯ୍ୟକ୍ରମରେ ବହୁଳ ମାତ୍ରାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ ଓ କଲେଜ ପ୍ରଭୃତିକୁ ସାମିଲ କରାଯାଇ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇପାରିଲେ ଏହାର ସୁଫଳ ସମାଜ ପାଇପାରନ୍ତା ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏଡିପିଏଚ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ଗିରିଶ ଚନ୍ଦ୍ର ପତି, ଡିପିଏମ୍ ପିପି ପତି, ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଓ ନର୍ସିଂ ଛାତ୍ରୀଗଣ ଉପସ୍ଥିତ ଥିଲେ।